ନମସ୍କାର ସାଙ୍ଗମାନେ, ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ମକର ସଂକ୍ରାନ୍ତିଟିକୁ ଆମର ଓଡ଼ିଶାରେ ଗୋଟେ ପର୍ବ ବୋଲି ମନାଯାଏ। ଏହି ମକର ସଂକ୍ରାନ୍ତିରେ ଏଇଠୁ ଆରମ୍ଭ ହୋଇଗଲା ଆମ ଓଡ଼ିଶାର ପୂଜା ପର୍ବ, ଯାନି ଯାତ୍ରା। ଏଇ ମକର ସଂକ୍ରାନ୍ତି ଆମର ରଜ ପରେ ଯଦି କୌଣସି ବଡ଼ ସଂକ୍ରାନ୍ତି ମାନନ୍ତି, ସେ ହେଲା ମକର ସଂକ୍ରାନ୍ତି। ଆଉ ଏଇ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଯାଏ ଆମର ପୂଜା ପର୍ବ, ଯାନି ଯାତ୍ରା ସବୁ ଏଇଠୁ ଆରମ୍ଭ ହୁଏ, ରଜ ପନ୍ଥା ଆରମ୍ଭ ହୁଏ। ଆଜିର ଏଇ ଦିନଟି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଆଜି ଯେଉଁ ସୂର୍ଯ୍ୟ ଦେବତାଙ୍କର ପୁଅ ହେଲେ ଶନିଦେବ। ଶନିଦେବ ସୂର୍ଯ୍ୟ ଦେବତା, ଶନିଦେବଙ୍କ ରାଶି ମକର ରାଶିରେ, ଯେଉଁଟା ଆମେ ମକର ରାଶି, ମକର କୁହନ୍ତି, ସେ ମକର ରାଶିରେ ପ୍ରବେଶ କରିବେ। ଆଉ ଆଜିର ଦିନରେ ବି ପିତାମହ ଭୀଷ୍ମ ଦେହତ୍ୟାଗ କରିଥିଲେ। ଏମିତି ବହୁତ କିଛି କଥା ଅଛି, ନାନା ମୁନି ନାନା ମତ, ସମସ୍ତଙ୍କ କଥା ଆମେ ଗ୍ରହଣ କରିବା ଦରକାର। ଆଉ ଆଜିଠାରୁ ସୂର୍ଯ୍ୟଙ୍କର ରଶ୍ମି ଆଜିଠାରୁ ଟିକେ ତେଜ ହେବ, ଆଜିଠାରୁ ଟିକେ ଅଧିକା ସୂର୍ଯ୍ୟଙ୍କର ରଶ୍ମି ହେବ। ତା ସଙ୍ଗେ ସଙ୍ଗେ ଦିନ ବଡ଼ ହେବ ଆଉ ଶୀତ ଟିକେ କମି କମି ଆସିବ। ଆଉ ଚାଷୀ ଭାଇମାନଙ୍କର ଏଇ ସମୟଟା ଆସିଲା ଟିକେ ଅମଳର ସମୟ। ମକର ସଂକ୍ରାନ୍ତିରେ ଆମେ ମାନେ ଆମ ଓଡ଼ିଆ ଘରମାନଙ୍କରେ ଏକ ପର୍ବ ଭଳି ମନାଯାଏ। ଆଉ ମକର ସଂକ୍ରାନ୍ତିଟିକୁ ଆମେ ବହୁତ ସ୍ନେହ ଆଦରରେ ପାଳନ କରୁ ଆଉ ମକର ଚାଉଳ ବି ଖାଉ। ସମସ୍ତଙ୍କ ଘରମାନଙ୍କରେ ମକର ଚାଉଳ ତିଆରି ହୁଏ ଆଉ ମକର ଚାଉଳର ଟେଷ୍ଟ କିଛି ଅଲଗା ପ୍ରକାର ଥାଏ, ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ମକର ଚାଉଳ, ମକର ସଂକ୍ରାନ୍ତିକି ପାଳନ କରନ୍ତୁ ବହୁତ ଆନନ୍ଦ ଉଲ୍ଲାସରେ। ଯେଉଁ ଯାନିଯାତ୍ରା ଆରମ୍ଭ ହୁଏ, ଆମେ ବାପାଙ୍କର ହାତ ଧରି ଛୋଟବେଳେ ଯେତେବେଳେ ସବୁ ଯାନିଯାତ୍ରା ଦେଖିବାକୁ ଯାଉ, ଆଉ ଏଇଠୁ ଏଇ ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ। ଆପଣମାନେ ବି ଏମିତି ମକର ସଂକ୍ରାନ୍ତିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ। ଏଇଠୁ ଯାନିଯାତ୍ରା ତ ଆରମ୍ଭ ହେଇଯିବ, ଆପଣମାନେ ବି ବହୁତ ସାରା ଉପଭୋଗ କରନ୍ତୁ ଚାରିଆଡ଼େ ବୁଲିକି, ଆଉ ସବୁ ଯାତ୍ରା ପୂଜା ପର୍ବର ମଜା ଉଠାନ୍ତୁ। ବାସ୍, ଏତିକି କହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହୁଛି, ଜୟ ଜଗନ୍ନାଥ।